नमस्कार फेस टू फेस को स्वागत मु रश्मिता दास एबे दुईटी घटना देश और राज्य रे चर्चा रो केंद्र रे रहिची कोलकाता रे ट्रेनी डाक्टरी छात्रों को बलात्कार और हत्या को नहीं सारा देश रे चालीची प्रतिवाद सभा और धर्मघट सर्वोच्च अदालतों को पुलिस रो कार्य को भर्सना और सीबीआई रो प्राथमिक तदंत पश्चिमबंग सरकारी प्रशासन प्रति प्रश्नवाची सृष्टि करिची एपटे पश्चिमबंगरु आलू न आसीबारु राज्य रे देखा देइची एक बड़ समस्या आ दुईटे जाक घटना रे प्रश्न घेरु को आसीचंती ममता बनर्जी एपरी कि आलू समस्या समाधान पई ममता दीदी का आध्यात्मिक गुरु श्री जगन्नाथ को मुख्य बाड़ग्राही जगन्नाथ स्वाई महापात्र को सामना को आसीबा को पड़ीची हेले केवल आलू नै से दीदी को परामर्श देथिले ना डाक्टर बलात्कार ओ हत्या घटना रे न्याय रो पक्ष नेबा को करथिले तागिद एपटे भंडार घरे किछि नाही बोली तदारक कमिटी रो उक्ति को बारंबार खंडन करुचंती जगुनी भाईना सेठारे सुडंग ओ आहुरी रत्न अछि बोली निज उक्ति रे दृढ़ रहिचंती ममता दीदी को जिद्दी आलू समस्यार समाधान ओ भंडार घर रहस्य को नहीं एथर फेस टू फेस आम सहित अछंती ममता बनर्जी आध्यात्मिक गुरु श्री जगन्नाथ मुख्य बाड़ग्राही जगन्नाथ स्वाई महापात्र आपको भाई स्वागत कर जय जगन्नाथ रत्न भंडार रु रत्न स्थानांतर हबा एवं या सहित आलमीरा एवं सिंधुक को मध्य अन्य स्थान को स्थानांतर करागला ता भितर गुप्त सुरंग अछि कि आहुरी रत्न अछि ए विषय तो आमे निश्चित भाबे जानिया को चाहिबो आपन कठारु किंतु ता पूर्वरु दुईटी मुख्य विषय पर आपन सहित आलोचना करै चाहौछु आपन किछि दिन तळे कोलकाता रे रहिथिले एही समय रे गोटे बड़ घटना सेठी घटी गला जणे ट्रेनी महिला डाक्टर का बलात्कार हेला देशव्यापी आपको नहीं कि प्रतिक्रिया आसला आप विचलित होते घटना शुणा पर निश्चिंत बहुत विचलित मु लक्षाधिक लोक विचलित है आज जाके भी वेस्ट बेंगल अशांति चली 20 लक्ष महिला रास्ता बोल आसे सरकार भी चाहते दुखदायक बहुत दुखदायक घटना ये सारा देश लज्जाजनक घटना यहाँ लज्जाजनक किसी ना सरकार चाहते कमी कौन समाधान हम कमी कौन हम सरकार चेष्टा कर जगन्नाथ बाबू यही घटना को लेकिन बलात्कार है हत्या करागला एथिपाई जो कहुची जे मध्य अनेक तथ्य को मध्य चपाई देवाक चेष्टा करागला यही घटना को चपाई देवाक चेष्टा करागला आउ एथिपाई ममता बनर्जी सरकार को दायी करा अभियोग आसे सरकार या चापी देवाक चेष्टा कर शुणु सरकार ये समस्ते एकजुट होती अबिका अबिका खाली ममता सरकार नो ये आप सीपीएम हो बीजेपी हो कांग्रेस हो टीएमसी हो समस्त लगे जी सब कम कर मुख्य आसामी तो इमिडियेटली आरेस्ट करा ममता बनर्जी कह इमिडियेटली शास्ति दि जाऊ जहाँ ममता बनर्जी कहते से जो ये हाइकोर्ट सीबीआई को देले दायित्व देले जे सीबीआई सीबीआई इनक्वारी चलती आप देखिए सीबीआई इनक्वारी चलती माने कि ना कि सत्यता भारी निश्चय बाहर को प्रकाश पाइब ए जगह आम देखी सुप्रीम कोर्ट मध्य सेठाकर पुलिस को माने ए बाबद मध्य दायी कर सठिक भाव में तदंत हो ना सीबीआई ममता बनर्जी सरकार को इंगित कर राजनीति लोक अच्छा कि राजनीति लोक अच्छा से ममता बनर्जी बदलामी होती किसी राजनीति लोक रहीकि यू जिन चल से जो यही थर जहाँ हो चिप्त हो कि बरदास्त करना समस्ते आज जाके भी आंदोलन चलती समस्त रास्ता को ओह्ल आश्चिंत जी आक्रोश मेन आक्रोश जी धरा पड़े धरा पड़े बहुत किसी कथा रहस्यजनक कथा सीटा बाहर प्रकाश पाइब किंतु ये घटना को लेकिन जमी समस्त गोटे थी से निजे जड़े महिला आपर आध्यात्मिक गुरु इतने से चुप न रही कि आपको निर्देश दे कार्यानुषान तुरंत निर्देशानुषान कर बहुत चेष्टा कर देखते जे जन महिला कि लोक अच्छा कलंकित कलंकित लोक जहाँ को किसी कही पार ना एथर मुह खुले कहले भल सीबीआई इनक्वारी करागला ये सीबीआई इनक्वारीटा भल फलप्रद दब
କାହିଁକିନା ଫଳପ୍ରଦ ମାନେ ଯେମିତି ହେଲେ ଆକୁ ଧରା ଆରେଷ୍ଟ ହେବେ ଧରା ହେବେ ତାପରେ ଯାହା ହେବ କିନ୍ତୁ ଅବିକା କ'ଣ ହୋଇଛି ଅତି ଅଶାନ୍ତି ଚାଲିଛି ବଙ୍ଗଳା ଭିତରେ ଆପଣ ଦେଖିବେ ବହୁତ ଅଶାନ୍ତି ଚାଲିଛି ଏତେ ଅଶାନ୍ତି ଚାଲିଛି କହିବା କଥା ନୁହଁ ଆପଣ ତ ତାଙ୍କ ସାଙ୍ଗରେ ବି ରୁହନ୍ତି ଆପଣ ତାଙ୍କ ପାଖରୁ ବି ଦେଖିଛନ୍ତି ମମତା ବାନାର୍ଜୀ ଏଇ ଘଟଣାକୁ ନେଇକି ନିଜେ ଦୁଃଖିତ ବହୁତ ଦୁଃଖିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଚିନ୍ତା କରିବେ ଚିନ୍ତା କରୁଛନ୍ତି କାର୍ଯ୍ୟ ନଥିଲେ ହୁଅନ୍ତା କି ନୁହଁ ଚେଷ୍ଟା କରୁ ଚେଷ୍ଟା କରନ୍ତି ଜଣେ ଲେଡ଼ିଜ୍ ବୟସ ଆଣି ତାପରେ ସମସ୍ତେ ତାକୁ ସହଯୋଗ କରିବା ଦରକାର କିଛି ଲୋକ ତାଙ୍କୁ ଅସହଯୋଗ କରୁଛନ୍ତି ଅସହଯୋଗ କରିବା ଭିତରେ ଏମିତି ଜିନିଷ ଘଟିଲା ସିବିଆଇ ଇନକ୍ୱାରି କଲା ସେ ବି ଖୁସି ସ୍ୱାଗତ କଲେ ସିବିଆଇ ଇନକ୍ୱାରିକୁ ମୁଁ ସିବିଆଇ ଇନକ୍ୱାରି ସ୍ୱାଗତ କଲେ ତାପରେ ଅଟୋମେଟିକ୍ ଜିନିଷ ବାହାରକୁ ପଦାକୁ ପଳାଇ ଆସିବ ଦେଖିବେ ଆପଣ ଆପଣ ଦେଖିବେ ଅଟୋମେଟିକ୍ ଆସିବ ଏବଂ ତାଙ୍କୁ ନିଶ୍ଚିନ୍ତ ଜଗନ୍ନାଥ ତାଙ୍କୁ ଶାସ୍ତି ଦେବେ ସେ ମଧ୍ୟ ଚିଠି ଲେଖିଛନ୍ତି ଫାଷ୍ଟ ଟ୍ରାକ୍ କୋର୍ଟ କରିବା ପାଇଁ ଦେଶ ସାରା ଏଭଳିଆ ଘଟଣା ଯେଉଁଠି ହେଉଛି ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ ସେ ନିଜେ କହିଛନ୍ତି ଏବେ କାର୍ଯ୍ୟାନୁଷ୍ଠାନ କରାଯାଉ କ'ଣ ଆଉ କ'ଣ କରିବେ ସେ କ'ଣ କହିଲେ ତୁମେ ଯେ କାମ କରିବେ ବୋଲିକା ସେ ତ ଏଇଟା କହିନଥିଲା ଯେତେବେଳେ ଜିନିଷ ହେଲା ସେ କହୁଛନ୍ତି କାର୍ଯ୍ୟ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ କିନ୍ତୁ ଓଡ଼ିଶାରେ ପଶ୍ଚିମବଙ୍ଗକୁ ନେଇକି ମଧ୍ୟ ଗୋଟେ ବଡ଼ ସମସ୍ୟା ରହୁଛି ଆଳୁ ସମସ୍ୟା ଆପଣ ଏଇ ଆଳୁ ସମସ୍ୟାକୁ ନେଇକି ଆପଣ ସେଠି ଗଲେ ଆଲୋଚନା କଲେ କ'ଣ ଆଲୋଚନା ହେଲା ସାଙ୍ଗେ ସାଙ୍ଗେ ଆଳୁ ସମସ୍ୟା ସମାଧାନ ହୋଇଗଲା ଏଇ ଯେଉଁ ଆଳୁ ସମସ୍ୟା ଏଇଟା ତାଙ୍କ ଦେଶରେ ବେଶ ଥିଲା କ'ଣ ସେମାନେ ତାଙ୍କ ଦେଶ ଆଳୁ ତାଙ୍କ ଷ୍ଟେଟ୍ରେ ଏମାନେ କ'ଣ କଲେ ଆଳୁ ଦାମଟା ବେଶୀ ବଢ଼େଇଦେଲେ ସେ ଯେଉଁ ସିଏ କହିଲେ ଆମ ଯଦି ଆମର ଷ୍ଟେଟ୍ରେ ଆଳୁ ଦାମ ଠିକ୍ ରେଟ୍ ରହିବ ତୁମେ ବାହାରି ନିଅ ତୁମେ ଏଠି ଏତେ ଦାମ କ'ଣ କରୁଛୁ ଏ ଆଉ ଅନ୍ୟ ରାଜନୀତି ତ କିଛି ନାହିଁ ସିଏ ହେଇ ଏମିତି ହେଇକି ଆଳୁଟା ବନ୍ଦ କରିଦେଇଥିଲେ ଆମେ ମୁଁ ଗଲି ଆମର ମିଡ଼ିଆମାନେ ସବୁ ଥିଲେ ଆମେ ଗଲୁ ଭଲ ଲାଗିଲାନି ଗୋଟେ କାହିଁକିନା ଚନ୍ଦ୍ରମୁଖୀ ଆଳୁ ଆସିଲେ ଆମର ଶସ୍ତା ହୁଏ ଆମର ସମସ୍ତ ଓଡ଼ିଆ ଭାଇମାନେ ପାଆନ୍ତି ଏବଂ ସେ ଆଳୁଟା ଏଠି ଚାହିଦା ହୁଏ ଜ୍ୟୋତି ସେଇଟା ବହୁତ ଟେଷ୍ଟି ସେ ଆଳୁ ଯେତେ ଆମ ଭାରତର ସେ ଆଳୁ ଅଛି ଚନ୍ଦ୍ରମୁଖୀ ଆଳୁ ବହୁତ ଟେଷ୍ଟି ଗଲେ ମମତା ବାନାର୍ଜୀ ଇଏସ୍ କଲେ ଏବଂ ତାଙ୍କର ମନ୍ତ୍ରୀ କହିଦେଲେ ଗୁରୁଜୀ ଆସିଛନ୍ତି ତୁମେ ଏଇଟା ବୁଝ କ'ଣ ହେଇଛି କ'ଣ ନାହିଁ ତାଙ୍କ ମନ୍ତ୍ରୀ ବି ଖୋଲେ ଆପଣଙ୍କ ମିଡ଼ିଆ ଆଗରେ ମୁଁ ଯେଉଁ ପହଞ୍ଚି ତାଙ୍କ ମନ୍ତ୍ରୀ ଫୋନ୍ କଲେ ମୁଁ ମନ୍ତ୍ରୀଙ୍କ ସାଙ୍ଗେ କଥାବାର୍ତ୍ତା ଆପଣଙ୍କ ମିଡ଼ିଆକୁ କହିଦେଲି ଆମ ଘରେ କଥାବାର୍ତ୍ତା କରିଦେଲି ସମସ୍ତେ କଥାବାର୍ତ୍ତା ହେଲେ ଯେ ନାଇଁ ଆମେ କାଲି ଆଳୁ ଛାଡ଼ୁଛୁ କୌଣସି ଚିନ୍ତା ନାହିଁ ଗୁରୁଜୀ ଆସି ମିଟିଂ ମୁଁ ଯାଇ ତାଙ୍କ ସାଙ୍ଗେ ବସିକି ଆଲୋଚନା କଲି ଏଇଟା ଭଲ କଥା କାରଣ ବଙ୍ଗଳାମାନେ ବଙ୍ଗାଳୀ ଯାତ୍ରୀମାନେ ଲକ୍ଷାଧିକ ଡେରି ଆସୁଛନ୍ତି ପୁରୀ ଏବଂ ଏଠା ଲୋକ ସେଠି ବହୁତ କାମ କରୁଛନ୍ତି ସୁସମ୍ପୃକ୍ତ ସବୁବେଳେ ଆଜି ନାହିଁ ସବୁବେଳେ ସୁସମ୍ପର୍କ ବଙ୍ଗଳା ଓଡ଼ିଶା ସବୁବେଳେ ସୁସମ୍ପର୍କ ଆପଣ ଦେଖିବେ ଯେତେ ଯାତ୍ରୀ ଆସନ୍ତି ତାପରେ 90% ଲୋକ ହେଲେ ବଙ୍ଗାଳୀ ବଙ୍ଗାଳୀ ଯଦି ପୁରୀ ନ ଆସିବେ ପୁରୀ ଚାଲିପାରିବନି ଆଜି ଆପଣଙ୍କୁ କହିଲି ସୁସମ୍ପର୍କ ଜଗନ୍ନାଥ ଅଛନ୍ତି ସେ ଜଗନ୍ନାଥ ଦର୍ଶନ କରି ଆସନ୍ତି ସମ୍ପର୍କ ଖରାପ ହେଇଯିବନି ଆଳୁ ଯଦି ଓଡ଼ିଆ ଲୋକ ବି ନେଉଛନ୍ତି ତାଙ୍କର ସେଠି ମାର୍କେଟ ଖରାପ ହେଇଯିବ ମାର୍କେଟ ଖରାପ ହେବ ଆଳୁ ଗନ୍ଧ ହେବ ପୋଚା ହେବ ଫିଙ୍ଗା ହେବ ତାଙ୍କର ବହୁତ ଆଳୁ ସେଠି ଆପଣ କହିଲେ ସେ ଆଳୁ ଛାଡ଼ିଲେ ୟା ପୂର୍ବରୁ ସରକାର କହିଥିଲେ ତାଙ୍କ କଥା ସେ ଶୁଣିଲେ ନାହିଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ସେ ଶୁଣିଲେ ନାହିଁ କିନ୍ତୁ ଆପଣଙ୍କ କଥା ରଖିଲେ ଆମେ ଗୁରୁ ସ୍ୱୟଂ ମୁଁ ତାଙ୍କୁ ଭଲ ପାଏ ଶ୍ରଦ୍ଧା କରେ ତାଙ୍କର ଅଧିକାର ମୋ ଉପରେ ଅଛି ମୁଁ ବି ତାଙ୍କ ଅଧିକାର ତାଙ୍କ ଉପରେ ଅଛି ଆପଣ ଜାଣିଛନ୍ତି ଚିଫ୍ ମିନିଷ୍ଟର ଜଣେ ସେ ମମତା ବାନାର୍ଜୀ ମାନେ ଜଣେ ମୁଖ୍ୟମନ୍ତ୍ରୀ ପୁରୀ ଆସିଲେ ଆମ ଘରକୁ ଦୌଡ଼ିକି ପଳାଇ ଆସନ୍ତି କାହିଁକି ଆସନ୍ତି ତାଙ୍କ ବିଶ୍ୱାସ ଜଗନ୍ନାଥଙ୍କ ଉପରେ ଅଛି ମୋ ଉପରେ ନୁହଁ ମୁଁ ତ ଗୋଟେ ନିମିତ୍ତ ବି ଗୋଟେ ମଣିଷ ମୁଁ ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଆନ୍ତି ଗୋଟେ ଦୀଘାରେ ଜଗନ୍ନାଥଙ୍କ ମନ୍ଦିର କରୁଛନ୍ତି ଜଗନ୍ନାଥଙ୍କୁ ସେ ବହୁତ ଶ୍ରଦ୍ଧା ଭାବ ଭକ୍ତି ମହାପ୍ରଭୁଙ୍କୁ କରନ୍ତି ଆମେ ଜଗନ୍ନାଥଙ୍କ ଲୋକ ଆମେ କେଉଁଠି ହାରିନେ ଆମର ଅହଙ୍କାର ଗର୍ବ ହେବା ମହାପାପ ସେମିତି ଯିବେ ସରଳତା ଯିବେ ସବୁଠି ଜୟ କରିକି ଆସିବେ ମୁଁ ଗଲାବେଳକୁ ଆପଣ ମିଡ଼ିଆ ଭାଇମାନଙ୍କୁ କହିଦେଇ ଯାଇଥିଲି ମୁଁ ଏ ଜଗନ୍ନାଥ କି ଆଳୁ ତୁ ଆସୁ ଆମର ଭାଇ ଭଉଣୀମାନେ ପାଆନ୍ତୁ ଓଡ଼ିଶାରେ ଏ 70 ଟଙ୍କା 80 ଟଙ୍କା କେତେ ଦୁଃଖଦାୟକ ଘଟଣା କରୁନାହାନ୍ତି ଯେମିତି ଆଳୁ ପରଦିନ ଆସିଛି ଦେଖନ୍ତୁ 30 ଟଙ୍କାର ଆଳୁ ପଳାଇ ଆସିଛି ଏଇଟା ଗୋଟେ ଖୁସି ଖବର ଇଏ ତ ଭଲ ଭଲ କଥା ଆଜ୍ଞା ଏଇଠି କଥା ଆସୁଛି ଦିଦି ରାଗିଥିଲେ କାହିଁକି ଦିଦି ରାଗିଲେ ଆଜ୍ଞା ସେଇଟା ରାଜନୀତି କଥା ଆମେ କାହିଁକି ରାଜନୀତି କଥାରେ ମୁଣ୍ଡ ଘଟି କରିବା ଆମେ ତ କେଉଁ ରାଜନୀତି କାମ କରୁନାହିଁ ହୋଇଛି ରାଜନୀତି ତ ଅଲଗା ଆମେ ଅଲଗା ଆମେ ଯାଇଥିଲୁ ପର୍ସନାଲି ରିକ୍ୱେଷ୍ଟ କରିବୁ ଯେ ଆମେ ଆଳୁଟାକୁ ଓଡ଼ିଶାକୁ ପଠାଅ ଓଡ଼ିଶା ଲୋକ ପାଉନାହାନ୍ତି
ବ୍ୟକ୍ତିଗତ ଭାବେ ଆପଣ ଯେତେବେଳକୁ ବି ଯାଆନ୍ତି ବା କୌଣସି ଇସ୍ୟୁ ନେଇକି ବି କୁହନ୍ତି ସେ ଶୁଣନ୍ତି, କିନ୍ତୁ ରାଜନୀତିକ କଥା ଯେତେବେଳକୁ ଆସେ ସେ ଆଗ ରାଜନୀତି କଥାକୁ ଅଧିକ ଧ୍ୟାନ ଦିଅନ୍ତି। ମୁଁ ଆଭଏଡ୍ କରେ, ମୁଁ ଚାହେଁନି କେଉଁ ରାଜନୀତି ଲୋକ କାହିଁକି କାହିଁକି କାହା ପାଇଁ କ'ଣ କହିବି କ'ଣ ଅଛି ତାଙ୍କର ରାଜନୀତି, ତାଙ୍କ ପାଇଁ ରାଜନୀତି କହିବାରେ ଜିନିଷ ନଷ୍ଟଭଷ୍ଟ ସବୁ ହବ। ତା ଆଳୁ ଭିତରେ ମଧ୍ୟ ରାଜନୀତି ଅନେକ ରାଜନୀତି ତାଙ୍କ ଭିତରେ ଥିଲା, ସେଇଟା ମୁଁ ଦେଖିଲି ଯେ ଭାବେ ଅସୁବିଧା ହେଲା। ଲାଷ୍ଟ ମୁଁ ଡିସିସନ୍ ନେଲି ନା ଯିବି ଯାଇକିରି ତା କଥା ହେବି କରିବି, ଯେମିତି ଏ ଜଗନ୍ନାଥ କରନ୍ତି ଆଳୁଟା ପଳେଇଲା ଆମ ଓଡ଼ିଶାର ଲୋକମାନେ ଖୁସି ହେବେ ଆନନ୍ଦ ହେବେ। ଏବଂ ସେଥିଯୋଗୁଁ ମନ୍ତ୍ରୀଙ୍କର ଫୋନ୍ ସ୍ପିକର ଫୋନ୍ ଲଗେଇଦେଇ ସବ ଆମର ପ୍ରେସ୍ ଭାଇମାନେ କଥା ହେଲେ। ତାଙ୍କର ସେଠି ମଧ୍ୟ ଅନେକ ଆକ୍ରୋଶ ଦେଖିବାକୁ ମିଳିଲା, ଯେହେତୁ ଓଡ଼ିଶା ହେଉଛି ତାଙ୍କ ପାଇଁ ଗୋଟେ ବଡ଼ ମାର୍କେଟ, ଏହା ସତ୍ତ୍ୱେ ମଧ୍ୟ ସେ ଆଳୁକୁ ନେଇକି ଅଟକାଇବାକୁ ଚେଷ୍ଟା କରିଥିଲେ। ସମସ୍ୟା ହେଇଥାଇପାରେ, କିନ୍ତୁ ଆମର ଆଳୁ ଦରକାର ନା, ଆମର 80-90 ଛୁଇଁ 100 ଛୁଇଁ ଥାନ୍ତା, ସେ ଦିଦି ରହିଯିବେ ଧର ଓଡ଼ିଶାରୁ ତାଙ୍କ ଆଳୁ ପୋଚିଯିବ, ସେ ବାହାର ଷ୍ଟେଟ୍ରୁ ଛାଡ଼ିଦେବେ, କାହିଁକି ଏତେ ହେବାକୁ ଯିବ କାହିଁକି, ଆମେ ଏଇଠି ସମାଧାନ କରିଦେବା। ରାଜନୀତି ଦୁଇ ରାଜ୍ୟକୁ ନେଇକି ଥିଲା ନା ତାଙ୍କ ରାଜ୍ୟ ଭିତରେ ହିଁ ରାଜନୀତି? ତାଙ୍କ ରାଜ୍ୟ ଭିତରେ ମୁଁ ହେଇ ଜାଣିନି ସତ କଥା କହୁଛି, ଏଇ କ'ଣ ଆଳୁ କଷି ନାହିଁ କଲେ, ମୁଁ ଦେଖିଲି ସେ ଟିଭିରେ ସେ ନାହିଁ କରୁଛନ୍ତି, ମିଟିଂ କଲେ ଶୁଣିଲେନି, ମୁଁ ଜାଣିଛି ମୁଁ ଗଲେ ନିଶ୍ଚୟ ସେ ହଁ କରିବି, ଗଲି ଆଳୁ ହେଇଗଲା, କାମ ସରିଲା, ଠାକୁରଙ୍କ ନାଁରେ ଜଗନ୍ନାଥଙ୍କ ଜୟ ହେଲା, ଆଳୁ ସାଙ୍ଗେ ସାଙ୍ଗେ ଆଳୁ ଆସିଲା, ସାଙ୍ଗେ ସାଙ୍ଗେ ଆଳୁ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ଆପଣ ଟିଭି କହିଥିଲି, ମୁଁ ଆଳୁ ଭାଇ କିଏ ଯିବ କାଲି ଯିବ ଆସିବ, ପୁରୀରେ ପହଞ୍ଚିଲେ ସବୁ ପ୍ରେସ୍ ଆମ ଘରକୁ ପଳାଇଲେ, ମନ୍ତ୍ରୀଙ୍କ ସାଙ୍ଗରେ ପ୍ରେସ୍ ସମସ୍ତେ କଥା କରିଦେଲି। ପ୍ରତିବର୍ଷ କିନ୍ତୁ ଏଇ ଆଳୁ ସମସ୍ୟା ହେଉଛି ପଶ୍ଚିମବଙ୍ଗ ସହିତ, ଯଦି କୋଲ୍ଡ ଷ୍ଟୋର୍ ରହିବ ହେବନି, ଯଦି ଓଡ଼ିଶା ସରକାର କୋଲ୍ଡ ଷ୍ଟୋର 400-500 କରିଦେବେ ଆଳୁ ତ ପୁରା ଷ୍ଟକ୍ ରହିବ, କେତେ ଆଳୁ ଯାଉ। ଜଗନି ବାବୁ, କେବଳ ଆଳୁ ନୁହେଁ, ଆପଣ ଯଦି ଦେଖିବେ ଦିଦିଙ୍କର ଦାଦାଗିରି ବା ତାଙ୍କ ସେଠାକାର ଲୋକଙ୍କର ଦାଦାଗିରି ଫୁଲ ଉପରେ ମଧ୍ୟ ରହିଛି। ଆପଣ ଯଦି ଜାଣିଥିବେ ବର୍ତ୍ତମାନ ଗେଣ୍ଡୁ ଫୁଲ ମାଳା 100 ଟଙ୍କାରେ ବିକ୍ରି ହେଉଛି। ଏଇଟା ଗେଣ୍ଡୁଟା ମେଦିନୀପୁରରେ ହୁଏ, ଏଇଟା ମେଦିନ ବୁଝିବାକୁ ପଡ଼ିବ କ'ଣ ହେଇଛି କ'ଣ ବୁଝିବାକୁ ପଡ଼ିବ। ମମତା ଦିଦିଙ୍କ ଓଡ଼ିଶା ପ୍ରତି ଏତେ ରାଗ କାହିଁକି? ମୁଁ ସେ କଥା କହୁନି, କାହିଁ ରାଗ କାହିଁ, କିଛି ନାହିଁ ତ, କିଛି ଅସୁବିଧା ହେଇନି, କାହିଁ ରାଗ ମୁଁ କହିଲେ କ'ଣ କ'ଣ ଅସୁବିଧା ହେଇଛି କ'ଣ କ'ଣ, କିଛି ନାହିଁ। ମଝି ମଝିରେ କୌଣସି ପଦକ୍ଷେପ ନେଲାବେଳକୁ ରହିଯାଆନ୍ତି, ରାଗିଯାଆନ୍ତି, ଏତେ କଥା ଶୁଣିଲା ପରେ ବି ଏତେ ମୁଖ୍ୟମନ୍ତ୍ରୀ ତାଙ୍କୁ ରିକ୍ୱେଷ୍ଟ କଲେ ଶୁଣିଲେ ନାହିଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ରିକ୍ୱେଷ୍ଟ କଲେ ଶୁଣିଲେ ନାହିଁ, ଏତେ ଜିନିଷ ହେଲା, କେଉଁଠି ନା କେଉଁଠି ଗୋଟେ ରାଗଟା ରହିଛି ବୋଧେ ଓଡ଼ିଶା ପ୍ରତି। ନାଇଁ ନାଇଁ କ'ଣ, ଆପଣ ଯେଉଁ କଥା କହୁଛନ୍ତି ବିଜେପି TMCC ନାହିଁ କିଛି, ତାଙ୍କ ଲାଇନ୍ ଅଲଗା, ବିଜେପି ଲାଇନ୍ ଅଲଗା, ସିଏ ଟିକେ ମନୁଆ ଲୋକ, ତାଙ୍କୁ ଟିକେ ଶ୍ରଦ୍ଧା ସ୍ନେହରେ ମନେଇଦେଲେ ସିଏ ରେଡ଼ି। ଆପଣ ତ ତାଙ୍କୁ ପାଖରୁ ଦେଖିଛନ୍ତି, ତାଙ୍କ ମନ ଖୋଲା କହୁଛନ୍ତି, କିନ୍ତୁ ସେ ଯେତେବେଳେ କୌଣସି ଘଟଣା ଉପରେ ଏତେ ଆଗ୍ରେସିଭ୍ ହୁଅନ୍ତି, ଏଇଟା ହେବା ଦରକାର ଅଛି ତାଙ୍କ ପାଇଁ ଆପଣ ଭାବୁଛନ୍ତି? ନାଇଁ ନାଇଁ, ସେ ଠାକୁର ସେ ନହେଲେ ଏତେ ଲୋକ ଚଳେଇ ପାରିବେ, ଯଦି ସେ ଟିକେ ନ ରହିବେ ଆଗ୍ରେସିଭ୍ ନ ରହିବେ, ଆପଣ 15 କୋଟି ଲୋକଙ୍କୁ ଚଳେଇ ପାରିବେ, ଟିକେ ରହିବା ଦରକାର, ଭିତରେ ତାଙ୍କୁ କିଛି ନାହିଁ, ଆପଣ କହିଲି ତାଙ୍କ ଶାଢ଼ୀ ପିନ୍ଧା ଦେଖିଦେବେ ସରଳତା, କୌଣସି ଷ୍ଟାଇଲ୍ ନାହିଁ, ଇଏ ନାହିଁ ସେ ନାହିଁ, ଏଇ ଆପଣ ଆମ ଘରକୁ ଆସିଲେ ମୁଁ ଦେଖୁଥିଲି ତାକୁ, ସେ ଗୁଡ଼େଇକିରି ଶାଢ଼ୀଟା ପିନ୍ଧିକି ତା'ସରେ ବସିଥିଲେ, ସେ ଅନ୍ୟ ପ୍ରକାର ଲୋକ ଆଜ୍ଞା ଯାହା ମିଶିନାହାନ୍ତି, ଯଦି ହଏ ଆପଣ କେତେବେଳେ ଆପଣ ନେଇଯିବି, ଏଇ ଯେଉଁ କେସ୍ ହେଲା ଏତେ ଅସୁନ୍ଦର କେସ୍ ହେଲା, ଅତି ଜଘନ୍ୟ ଘଟଣା ହେଲା, ସିଏ ବି ନିଜେ ବି ଦୁଃଖ ପାଇଁ ଉପାୟ ନାହିଁ କିଛି, ଯିଏକି ଗୋଟେ ଷ୍ଟେଟ୍ର ମୁଖ୍ୟ ତାଙ୍କୁ ସମସ୍ତେ ଗାଳି ଦେବେ, ମୁଁ ଜଗନ୍ନାଥର ମୁଖ୍ୟ, ଯଦି କିଛି ଭଲ ମନ୍ଦ ହେଲେ ଜଗନ୍ନାଥ ମୋତେ ଗାଳି ଦେବେ। କିନ୍ତୁ ତାଙ୍କଠାରୁ ଗୋଟେ ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆଶା କରାହଉଥିଲା, ସେ ଆଶାଟା ତାଙ୍କଠାରୁ ଲୋକ ଦେଖିବାକୁ ପାଇଲେ, ସିବିଆଇ ପାଇଁ ହାଇକୋର୍ଟ ସିବିଆଇକି ଦେଇଥିଲା, ସେ ତାଙ୍କ ହାତରେ କ'ଣ କିଛି ନାହିଁ, ତାଙ୍କ ହାତରେ ଥିଲେ ସେ କରିଥାନ୍ତି, ଯାହା ଗୋଟେ କରିଥାନ୍ତି, ସିବିଆଇ ଅର୍ଡ଼ର ହେଲା ଭଲ ହେଲା, ସେଠି ଲ ଆଣ୍ଡ ଅର୍ଡ଼ର ହେଲାଣି, ଯେଉଁ ହେଲାଣି କେତେବେଳେ ପ୍ରେସିଡେଣ୍ଟ ରୁଲ୍ ହେଇଯିବ, ଏଭଳିଆ ସିଚୁଏସନ୍ ବର୍ତ୍ତମାନ କଲିକତାରେ ମୁଁ ଯାଇଥିଲି ଦେଖିଲି, ଏବେ ବି ଅଶାନ୍ତ ମାହୋଲ ସେଠି ରହୁଛି, ବହୁତ ଅଶାନ୍ତ ମାହୋଲ ଲାଗୁଛି କି ସେଠି, ଏ ପ୍ରକାର ସିଚୁଏସନ୍ ହେଇପାରେ କାହିଁ କଲିକତା ଆପଣଙ୍କୁ, ସେ ଯେଉଁ ଆମେ ଠାକୁର ଦେବୁ ଆମକୁ କ'ଣ ମିଳିବ, ଆମେ ଅଦା ବେପାରୀ, ଆମକୁ କ'ଣ ଜାହାଜ ମିଳିବା ଦରକାର, କ'ଣ ଆମ ଆଳୁ କାମ ହେଇଗଲା, ଆମେ ଖସିକି ଆସିଲୁ, ମନ୍ତ୍ରୀ 10 ଥର ଫୋନ୍ କରୁଛନ୍ତି ଆଜ୍ଞା କାଲି ଆଳୁ ପଠେଇବୁ, ମୁଁ କଥା ହେବ ମିଡ଼ିଆ ନାଇଁ, ତୁମେ ଆମ ବହୁ ମିଡ଼ିଆ ଭାଇମାନେ ଆମ ଘରେ ବସିଛନ୍ତି, ନା ନଗାନ୍ତୁ ନଗେଲା ସ୍ପିକର ଫୋନ୍ ସମସ୍ତ ସାଙ୍ଗେ କଥା ହେଲେ, ମୁଁ କହିଲି ଆମେ ଆଳୁ ପାଇଁ ଯାଇଥିଲୁ, ଆଳୁ ହେଇଗଲା ଆମ ଠାକୁରଙ୍କ ଦୟାରୁ, ଆମ ଭାଇ ଭଉଣୀମାନେ ଶସ୍ତାରେ 25-30 ଟଙ୍କା ଆଳୁ ପାଇବେ ଖୁସି ହେବେ,
ତାଙ୍କ ରାଜନୀତି ସହିତ ଆମର କିଛି ସମ୍ପର୍କ କିଛି ଆମର କ'ଣ ସାଙ୍ଗେ କ'ଣ ଥାଏ? ଦିଦିଙ୍କର ବର୍ତ୍ତମାନ ଖରାପ ସମୟ ଚାଲିଛି କି? ବହୁତ ଖରାପ ସମୟ ଚାଲିଛି, ଦିଦିଙ୍କର ବହୁତ ଖରାପ ସମୟ ଚାଲିଛି। ଯାହା କରିବେ ଜଗନ୍ନାଥ କରିବେ, ତାଙ୍କ ସାଙ୍ଗେ କିଏ କରିପାରିବେ? କିନ୍ତୁ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଆପଣଙ୍କୁ, ଆପଣ ତାଙ୍କର ରିଷ୍ଟ ଖଣ୍ଡନ କରିବାକୁ ପୂଜା ମଧ୍ୟ ଆଗରୁ କରିଛନ୍ତି, ଯେହେତୁ ତାଙ୍କର ଖରାପ ସମୟ ଚାଲିଛି ଆପଣ ଆଗକୁ ପୂଜା କରିବେ? ତାକୁ ପରାମର୍ଶ ଦେଇଛି, କିନ୍ତୁ ଏ ସମୟ ଚାଲିଛି ସେଠି ଆମେ ଉପସ୍ଥିତ ରହିବା ଉଚିତ ନୁହଁ। କାହିଁକି ଏଇଟା ସମସ୍ତଙ୍କ ପାଇଁ ଏଇଟା ଖରାପ ସମୟ ଚାଲିଛି, ସମସ୍ତଙ୍କ ପାଇଁକି ଏଇଟା ଖରାପ ସମୟ ଚାଲିଛି। ଗୋଟେ ଏତେ ବାଜେ ଜିନିଷ ହେଇଗଲା, କାଲି ସେଠି ହେଲା, କାଲି ଏଠି ହେବ, କାଲି ସେଠି ହେବ, ଏଇଟା ଗୋଟେ କ'ଣ ହଉ? ତାପରେ କ'ଣ, ତାପରେ କ'ଣ ଆକ୍ସନ୍ ନିଆଯିବ ତାପରେ ଦେଖିବାକୁ ହେଉଛି। ରତ୍ନଭଣ୍ଡାରରୁ ରତ୍ନ ତ ସ୍ଥାନାନ୍ତର ହେଇଥିଲା, ଆଲମିରା ସନ୍ଦୁକ ମଧ୍ୟ ସ୍ଥାନାନ୍ତର ହେଇଗଲା, କିଛି ଗୁପ୍ତ ସୁଡ଼ଙ୍ଗ କି ଆଉ ଅଧିକ ରତ୍ନ ଆଉ ଅଛି କରିକି ଆପଣ ଭାବୁଛନ୍ତି? ନିଶ୍ଚିତ ହେଉଛି, ତା'ପରେ ବହୁତ ଜିନିଷ ଅଛି। ତା'ପରେ ପୁଲା ଯେତେବେଳେ ଲେଜର୍ ସ୍କାନିଂ ହେବ ଦେଖିବେ, ତା'ପରେ ବହୁତ ଜିନିଷ ବାହାରିବ। ଆଉ ଏ କେଉଁ ଯୁଗର ପ୍ରମୁଖ ହଜାର ହଜାର ବର୍ଷ ତଳର ସେ ରତ୍ନଭଣ୍ଡାର, ତା'ପରେ ଆପଣଙ୍କର 128 ବର୍ଷ ତଳେ ଶ୍ରୀ ଜଗନ୍ନାଥ ରଘୁନାଥ ଭେଷ ହୋଇଥିଲେ, ରଘୁନାଥ ଭେଷ ଜିନିଷ କୁଆଡ଼େ ଗଲା? ସେ ତାଙ୍କ ସେ ମଣତି ଗଣତି ଜଣାପଡ଼ିଯିବ। ଭାବୁଥିଲେ, ଆମେ ଭାବୁଥିଲେ ନିଶ୍ଚୟ ରହିତ ମହାପ୍ରଭୁଙ୍କର ରଜା ରାଜୁରା ମାନେ ଯେଉଁ ଦେଶ ଜୟ କରି ଆସନ୍ତି, କିଛି ନା କିଛି ପ୍ରଭୁଙ୍କୁ ଭେଟି ଦିଅନ୍ତି, ତା ନିୟମ ଅଛି। ସେଇଟା ରତ୍ନଭଣ୍ଡାର ଲୁଚିକି ରହେ, ଛୁପିକି ରଖନ୍ତି, ଲୋକ କାଳେ ଲୁଣ୍ଠେଡ଼ା ଲୁଠି ନେବେ। ସେ ତା ସୁରକ୍ଷିତ ପାଇଁ ସେ ରଖିଥାନ୍ତି, ସୁରକ୍ଷିତ ପାଇଁ ରଖିଥାନ୍ତି। ଆପଣ ଦେଖିବେ କିଛି ନା କିଛି ବାହାରିବ। ହଉ, ବହୁତ ଭଲ ହେଲା, ଆମେ ସବୁବେଳେ ଚାହୁଁଥିଲେ ସମସ୍ତେ, ଆମର ଓଡ଼ିଶାର ଲୋକ ସମସ୍ତେ ଚାହୁଁଥିଲେ, କିନ୍ତୁ ମହାପ୍ରଭୁ ରତ୍ନଭଣ୍ଡାର ଖୋଲା ହେଉ, ଖୋଲା ହେଇଗଲା, ଚାରିଦ୍ୱାର ଖୋଲା ହେଲା। ମୁଖ୍ୟ ଯୁଗ ଯେଉଁଟା ମୁଖ୍ୟ ପ୍ରସଙ୍ଗ ଥିଲା ଆମର, ସବୁବେଳେ ପୁରୀବାସୀ ଆପଣମାନେ ବି ଦାବି କରି ଆସିଲେ, ଦାବି କରି ଆସୁଥିଲୁ, ସବୁବେଳେ ପରିବାସୀ ଦାବି କରୁଥିଲୁ ପ୍ରଭୁଙ୍କର। କାହିଁକି କହୁଛି କି ଏଇଟା ସରକାର ଦେଖିବା ଦରକାର, ପ୍ରଭୁଙ୍କ ଯାହା ବାହାରିବ ପ୍ରଭୁ ପିନ୍ଧନ୍ତୁ, ପଡ଼ି ରହିଲେ ହେବ କ'ଣ? ଆପଣ ଜଣେ ଆପଣଙ୍କ ଘରୁ ଜିନିଷ ଯାହା ହେଉ, ଆପଣ ଡ୍ରେସ୍ କି ଭଲ ମନ୍ଦ ରଖିଛନ୍ତି, ପିନ୍ଧିବେ ନା? ଆଉ ପଡ଼ିଲେ ଖତ ହେଇଯିବନି, ପ୍ରଭୁଙ୍କର ପଡ଼ିକି ରହିଛି। କିନ୍ତୁ ଯେଉଁ କମିଟି ମାନେ ଯାଇଥିଲେ ସେମାନେ ତ କହିଲେ କି ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଖାଲି ହେଇଯାଇଛି, ଆଉ କିଛି ନାହିଁ ସେଠି, ଯେତିକି ବି ଥିଲା ସବୁ ସେମାନେ କାଢ଼ିକି ଆଣିଛନ୍ତି, ଏବେ ଛୁଞ୍ଚି ମାତ୍ର ସେଠି ଦେଖିବାକୁ ମିଳିଲା ନାହିଁ। ଦେଖିବା କ'ଣ ଅଛି କନ୍ୟା, ଆଉ ତ ଏତେ ଭଲରେ ଦେଖାଯାଉ, ନଥିଲେ ନଥେଇ ପାରିଛି ସେଟା ମୁଁ କହୁନି। ଯେତିକି ବି ଆସିଛି ମଣିତି ଗଣିତ ହଉ, କ'ଣ ତା ଭିତରେ ଅଛି? ଆମର ରଘୁନାଥ ଭାଇ ଜିନିଷ କୁଆଡ଼େ ଗଲା? କାହିଁ ଲୁଣ୍ଠିକି ନେଇଯାଇଥିବେ, କ'ଣ ହେଇଥିବ ଦେଖିବା ଟିକିଏ ତ। ତାପରେ ତା ଭାଙ୍ଗିଗଲାଣି, ଫାଟିଗଲାଣି, ପାଣି ପଡ଼ୁଛି, ସେଟା ଭଲ ମାର୍ଗେ ଯେମିତି ଯେମିତି ଖଣ୍ଡିଆ ତଡ଼ିଆ ନ ଫିଙ୍ଗି ଦେଇଯାଆନ୍ତି, ସେଟା ଭଲ ମାର୍ଗେ ତାକୁ ରିପ୍ୟାରିଂ କରନ୍ତୁ। ଆଗରୁ ମଧ୍ୟ ଲୋକଙ୍କ ମନରେ ସନ୍ଦେହ ଥିଲା, ରତ୍ନଭଣ୍ଡାର ଖୋଲିବ ସେଠି ସାପ ଅଛନ୍ତି, ସାପ ଗର୍ଜନ କରୁଛନ୍ତି, କିନ୍ତୁ ସାପ କିଛି ବାହାରିଲା ନାହିଁ। ହୁଏତ ଏଇଟା ବି ଗୋଟେ ମନର କଥା ଥାଇପାରେ ଯେ ହଁ ଏତିକି ରତ୍ନ ନାହିଁ। ସାପ ପାଉ ସେ ଆଗରୁ ଆଗକାଳରେ ସେ ସବୁ ଲୋକମାନେ ସେ ଜିନିଷ ସାପ ବେଙ୍ଗ ପୁରୁଣା ଘର ହେଲେ ଆପଣ ଘର ପୁରୁଣା ବି ରହିବେ, ସେ ରହିଥାନ୍ତି, କରନ୍ତି, ମନ୍ତ୍ରୀ ଭୋଗ ଖାଆନ୍ତି, ଏଇ କାହିଁକି କହୁଥିଲେ ଏ ଠାକୁରଙ୍କ ନିଜର କାମରେ ଯାଉଛି, କିଏ ଚୋରି କିଣି ନେଉନି ଇଏ କରିବ? ସେଥି ଯୋଗୁଁ ସେ ସବୁ ମଣତି ଗଣତି ହେଲେ ଜଣାପଡ଼ିଯିବ, ଆଲିମିଳାରେ ସିନ୍ଧୁକରେ ସବୁ କ'ଣ ଅଛି ମହାପ୍ରଭୁଙ୍କର, ଅଛି କି ମହାପ୍ରଭୁଙ୍କର କ'ଣ ଜିନିଷ ଦରକାର ହେବ, ଜଗନ୍ନାଥ ପିନ୍ଧିବେ ହୁଣ୍ଡିରେ ବହୁତ ଜିନିଷ ବାହାରୁଛି, ସେ ବି ଆସିବ ସେଠିକି, ଏମାର ମଠରୁ ବହୁତ ଇଟା ବାହିଲା, ସେ ବି ରତ୍ନଭଣ୍ଡାରେ ପଳେଇ ଆସିବ, ଜଗନ୍ନାଥ କାମରେ ଲାଗୁ। ଇଏ ତ ପଡ଼ି ରହିଲେ ପଡ଼ି ରହିଲା, ପୁଣି ଯୁଗ ଯୁଗ ରହିଲା, ଯୁଗ ଯୁଗ ପଡ଼ି ହିଁ ରହିଥାନ୍ତୁ, ପ୍ରଭୁର କାମରେ ଲାଗୁ। ମୋ କହିଲା ପ୍ରଭୁ ପିନ୍ଧନ୍ତୁ, ଆମ ଆପଣ ଭାବନ୍ତୁ ଆମ ପ୍ରଭୁ ପିନ୍ଧିଲେ ଜଗନ୍ନାଥ ସମସ୍ତଙ୍କର, ଆମେ ନା ସେବାୟତ ମହାପ୍ରଭୁ ସମସ୍ତଙ୍କର, ଯେ ଜଗନ୍ନାଥ ପିନ୍ଧିବେ ଏଇଟା ଆନନ୍ଦ କଥା କହୁନାହାନ୍ତି। ତ ଗଣତି ମଣତି ବି ଏବେ ନିହାତି ଭାବେ ଆବଶ୍ୟକତା, ନିହାତି ଆବଶ୍ୟକତା, ଗଣତି ମଣତି କେମିତି ଜଗନ୍ନାଥଙ୍କ ପିନ୍ଧିବେ ସେଇ ଜିନିଷ ତିଆରି କରାଯାଉ, ସବ ଜିନିଷ ହୀରା ଆଣିବା ମୋତି ତଦାରଖ କରାଯାଉ, ତା ପାଇଁ ସ୍ୱତନ୍ତ୍ର କମିଟି ରହୁ, ସେ ଜିନିଷ ବାହାରିବ କମିଟି ମାର୍ଫତ ବାହାରିବ, ଜଗନ୍ନାଥ ପିନ୍ଧିବେ, ପୁଣି ଆସି ମହାପ୍ରଭୁଙ୍କ ରତ୍ନଭଣ୍ଡାର ରହିବ। ଆପଣ ପରାମର୍ଶ ଦେବେ ଏବେ ପ୍ରଭୁଙ୍କର ଆଉ ଗୋଟେ ଗୋଟେ ସେଟ୍ର ପୁଣି ତିଆରି ହେବ, ଆଉ ଦୁଇ ତିନିଟା ହଉ, ବିଭିନ୍ନ ରକମ ସୁନ୍ଦର ସୁନ୍ଦର ଜିନିଷ ହଉ, ରଥ ଉପରେ ଜଗନ୍ନାଥ ସୁନ୍ଦର ଜିନିଷ ଅଛନ୍ତି, କୋଟି କୋଟି ଲୋକ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଦୋଳ ପୂର୍ଣ୍ଣିମା ଜଗନ୍ନାଥ ପିନ୍ଧିବେ, ଏସବୁ ବିଭିନ୍ନ ଜାଣିଯାତ୍ରାରେ ମହାପ୍ରଭୁ ପିନ୍ଧନ୍ତି, କାର୍ତ୍ତିକ ପୂର୍ଣ୍ଣିମା ପ୍ରଭୁ ପିନ୍ଧିବେ, ଦଶହରା ଜଗନ୍ନାଥ ପିନ୍ଧିବେ, ବିଭିନ୍ନ ଯେଉଁ ଜାନିଯାତ୍ରା ହେ ମହାପ୍ରଭୁ ଗୋଟିଏ ସେଠି ଧୋଇ ଶୁଖି ଜଗନ୍ନାଥ ପିନ୍ଧିବେ, ହେଲେ ଜଗନ୍ନାଥ ଏଠି କାଙ୍ଗାଳ ହେଇଗଲେ, ଜଗତନା ଜଗନ୍ନାଥ
ସବୁବେଳେ ଗୋଟେ କଥା ଏଇ ଯୋଗୁଁ ଦୁଃଖ ଲାଗୁଛି ମୋତେ, ତାଙ୍କ ପାଖରେ ବି ମଧ୍ୟ ସେତିକି ଅଳଙ୍କାର ଅଛି, ରତ୍ନ ଅଛି, ସେଇଠୁ ମଧ୍ୟ ତିଆରି କରାଯାଇପାରିବ, ଅଳଙ୍କାର ଆବଶ୍ୟକତା ନାହିଁ ନାହିଁ। ମୁଁ କହିଲି ରତ୍ନ ହୀରା ନୀଳା ଥୁଆ ହେଇଛି, କାହିଁକି ମହାପୁରୁ ନ ପିନ୍ଧୁ ହୀରା ନୀଳା ମୋତି, ମାନେ ଜଗନ୍ନାଥଟି କୁ ଯୁଗର ଠାକୁର ସେ ସମସ୍ତ ଦାନ ପୁଣ୍ୟ କରି ସମସ୍ତ ଦେବେ। ଆପଣ ବି କହିଲେ ବି ଆପଣଙ୍କୁ ନାହିଁ, ମୁଁ ବି ଚାରିଟା ସୁନା ଦେଇଦେବି ପ୍ରଭୁ ପାଇଁ। ମୁଁ କହିବି ହଁ ମୋର ଅଛି କାପାଚି ଭରିଏ ଦେଇଦେବି, ସେ କହୁଛି ପ୍ରଭୁଙ୍କ ପାଇଁ କିଏ ନଦେବ କହୁନାହାନ୍ତି ଆପଣ। ବର୍ତ୍ତମାନ ତ ରତ୍ନଭଣ୍ଡାର ସବୁ ଜିନିଷ ଖାଲି କରା ହେଇଯାଇଛି, ଏବେ ଯାହା ହେବ ମରାମତି ହେବା ପୂର୍ବରୁ, ମରାମତି ହେଇସାରିଲା ପରେ ମାନେ ରତ୍ନ ତା ଭିତରେ ରଖିବା ପୂର୍ବରୁ ହେବାର ଅଛି, ୟା ପରେ ଆଉ ରଖିପାରିବେ ନାହିଁ କି ଆଉ କରିପାରିବେ ନାହିଁ। ତ ଏବେ ହିଁ ସବୁ କିଛି ଯାଞ୍ଚ ଆଉ ଥରେ କରିବାର ଆବଶ୍ୟକତା ରହୁଛି, ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ ଏବେ ଯାଞ୍ଚ କରିବେ, କାହିଁକିନା ବର୍ତ୍ତମାନ ଖାଲି ଅଛି ରତ୍ନଭଣ୍ଡାର, ପୁରୀ ଖାଲି ଯାଞ୍ଚ କରିବେ ଏବଂ ତାକୁ ତିଆରି କରିବେ। ରିପେୟାରିଂ ଖରାପ ହେଇଯିବ ନା, ପୁଣି ପାଣି ପଡ଼ିବ, ବର୍ଷା ହେଉଛି ପାଣି ପଡ଼ୁଛି। ତ ଯାହା ଏବେ କରିପାରିବେ ଯେହେତୁ ଖାଲି ଅଛି, ମରାମତି ଏବେ ହେଇପାରିବ, ଏବଂ ଆପଣ ଯେମିତି ନିଶ୍ଚିନ୍ତ ଅଛନ୍ତି ଯେ ସେଠି ଗୋଟେ ଗୁପ୍ତ ସୁଡ଼ଙ୍ଗ ଥାଇପାରେ, ଆହୁରି ଅଧିକ ଅଳଙ୍କାର ରତ୍ନ ମଧ୍ୟ ଥାଇପାରେ, ତାହା ମଧ୍ୟ ଏବେ ହିଁ ଦେଖିପାରିବେ। ଏଇ ସମୟ ପଳେଇଲା ପରେ ପୁଣି ଯେତେବେଳେ କରିବେ ସମୟ ଗଡ଼ି ଗଡ଼ି ଚାଲିବ। ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଲେଜର୍ ସ୍କ୍ରିନିଂ ଥ୍ରୁରେ ଏଇ ଜିନିଷଟା ସତ୍ୟଟା ସାମ୍ନାକୁ ଆସିବ ଯେ ସତରେ ଆଉ ସୁଡ଼ଙ୍ଗ ଅଛି ନା ନାହିଁ? ସବୁବେଳେ ସ୍ୱାଗତ କରୁଛି, ଲେଜର୍ ସ୍କ୍ରିନିଂ ଶୀଘ୍ର କରାଯାଉ, ଲୋକ ଜାଣନ୍ତୁ ଲୋକ ଲୋଚନକୁ ଆସୁ, ଲୋକମାନେ ତାକୁ ବି ଅପେକ୍ଷା କରିଛନ୍ତି, ଲୋକମାନେ ସେଇ ଜିନିଷକୁ ଅପେକ୍ଷା କରିଛନ୍ତି। ଲେଜର୍ ସ୍କ୍ରିନିଂ ହେଲେ ଜଣାପଡ଼ିଯିବ ଯେ ରହୁ କି ନ ରହୁ ଆମେ ଜାଣିବା ଯେ ଆମର ପ୍ରଭୁଙ୍କର ଏତିକି ଜିନିଷ ଅଛି, ଏଇଟା ଆମେ ସମସ୍ତେ ଖୁସି ହେବା। କିନ୍ତୁ ଯୁଗ ଯୁଗ ଧରି ଏଇଟା ମଧ୍ୟ ଶୁଣିବାକୁ ମିଳାଯାଇଛି ଯେ ସେତିକି ଗୁପ୍ତ ସୁଡ଼ଙ୍ଗ ଅଛି, ଅନେକ ଅଳଙ୍କାର ଅଛି, ଲୁଚାଇକି ରଖାଯାଇଛି। ତ ଏହା ଗୋଟେ ଗପ ବି ଥାଇପାରେ, ସତ ବି ଥାଇପାରେ, ଆଉ ଏଇଟା ପ୍ରୁଫ ହବ ଲେଜର୍ ସ୍କ୍ରିନିଂ ଜଣାପଡ଼ିଯିବ ହଉ ଅଛି କି ନ ଅଛି, କ'ଣ ଅଛି, ଯାହା ଆସିବ ସତ୍ୟଟା ସାମ୍ନା, ପ୍ରଭୁଙ୍କ ଜିନିଷ ଏଥର କ'ଣ ଅଛି କହୁନାହାନ୍ତି। ଏଥରକ ମଧ୍ୟ ଗୋଟେ ରଥଯାତ୍ରାକୁ ନେଇକି ଗୋଟେ ଅଲଗା ଜିନିଷ ସାମ୍ନାକୁ ବି ଆସିଲା, ଲୋକ ବି ଦେଖିଲେ, ଶୃଙ୍ଖଳିତ ସହିତ ରଥଯାତ୍ରା କରିବାକୁ ରହିଲା, ନେତ୍ରୋତ୍ସବ ଠାରୁ ଆରମ୍ଭ କରି ନବଯୌବନ ଏବଂ ରଥଯାତ୍ରା ଗୋଟିଏ ଦିନରେ ପଡ଼ିଲା, ସବୁ ସମୟ ଭିତରେ ସବୁ ହେଇଗଲା, କିନ୍ତୁ ଗୋଟେ ଅଘଟଣ ମଧ୍ୟ ଘଟିଗଲା, କ'ଣ କହିବେ? ଏଇ ଯେଉଁ ବଳଭଦ୍ର ଯେଉଁ କହିଲେ ପଡ଼ିଗଲେ ବୋଲିକା, ବଳଭଦ୍ର ତା ଯେଉଁ ହଜାର ହଜାର ଆଜ୍ଞା ତା ଭିତରେ ମୋବାଇଲ କ୍ୟାମେରା, ଯିଏ ଖାଲି ମିଛରେ ଜଗନ୍ନାଥ ବଟଣ ଠିଆ ହେଇକିରି ଖାଲି ଫଟୋ ଉଠେଇକି ଦେଖେଇଲେ ସାରା ଦୁନିଆକୁ ଆମେ ଦିଅଁ ପାଇଁ ଠିଆ ହେଇଛୁ। ସେଥିଯୋଗୁଁ ତାଙ୍କର ଜଗନ୍ନାଥଙ୍କ ମୁଣ୍ଡ ଉପରେ ଯେଉଁ ମୁଣ୍ଡରେ ଗୋଟେ ପାର୍ଶ୍ୱ ରହେ ସେଇଟାକୁ ସେବା ଦେନ ଫାଶୁଡ଼କୁ ଦେଇନାହାନ୍ତି, ଯିଏ ପହଞ୍ଚି ଗୋଟେ ପେଟରେ ରହେ ଡୋରି ମୁଣ୍ଡରେ ରହେ ଫାସ, ସେ ଫାଶୁକୁ ପଛ ସେବାୟତେ ଭିଡ଼ିବେ, ଆଗକୁ ପ୍ରଭୁଙ୍କ ଡୋରି ସେବାୟତେ ଭିଡ଼ିବେ, ସେ ଫାଶୁଟା ଖସିଗଲା ଜଗନ୍ନାଥ ବଟାଗୁଡ଼େ ପଡ଼ିଲେ, କିନ୍ତୁ କିଛି ହେଇନି କାହିଁକିନା ସେବାୟତଙ୍କ ଉପରେ ସିଏ ପଡ଼ିଲେ, ସେବାୟତଙ୍କ ଉପରେ ବଳଭଦ୍ର ପଡ଼ିଗଲେ, ସେବାୟତଙ୍କ ଉପରେ ଶହଶହ ସେବାୟତ ତାଙ୍କର ଏଞ୍ଜଲ ହେଲେ, କିଛିଟା ବହୁତ ଏଞ୍ଜଲ ହେଲେ, ମହାପ୍ରଭୁଙ୍କର କିଛି ହେଇନି, ପୁଣି ମହାପ୍ରଭୁ ଠିଆ ହେଇଗଲେ। କିନ୍ତୁ ସେବାୟତଙ୍କୁ ବି ସେମିତି କିଛି ବଡ଼ ଘଟଣା କିଛି ତାଙ୍କୁ ବି ବଞ୍ଚେଇ ଦେଇଛନ୍ତି, କିନ୍ତୁ ଯାହା ହେଇଛି ମହାପ୍ରଭୁ କିଛି ହେଇନି, ପୁଣି ମହାପ୍ରଭୁ ବଢ଼ିଆ ମାନେ ଗଲେ ଆପଣଙ୍କର ଗୁଣ୍ଡିଚା ମନ୍ଦିରକୁ ବହୁତ ସୁନ୍ଦର ଭାବରେ ଗଲେ, କିଛି ଅସୁବିଧା ହେଇନି। ବାହୁଡ଼ା ଯାତ୍ରା ବହୁତ ଭଲ ଭାବରେ ହେଲା ଦେଖିଲେ ଆପଣ, ନୀଳାଦ୍ରି ବିଜୟ ବହୁତ ଭଲ ହେଲା, ଏ ବର୍ଷ ରଥଯାତ୍ରା ବହୁତ ଶୃଙ୍ଖଳିତ ହେଇଛି, କୌଣସି ବିଶୃଙ୍ଖଳିତ ଆଜ୍ଞା ହେଇନି, ଗୋଟିଏ ଜିନିଷ ହେଇଗଲା ସେ ସେବା ଦେବ ମୋବାଇଲ ଧରିକି ଯାହା କଲେ, ଯାହା ସେ ମୋବାଇଲଟାକୁ ସରକାର ବନ୍ଦ କରିଦେଲେ ବହୁତ ଭଲ ହେଲା, ନହେଲେ ଆରେ ମୁଁ କହିଛି ଯେ ମୋବାଇଲ ଯିଏ ଧରିବ ଆରେଷ୍ଟ ହେବେ, ବହୁତ ବହୁତ ବଢ଼ିଆ ହେଲା, ପ୍ରଭୁ ପୁଣି ନୀଳାଦ୍ରି ବିଜୟ କଲେ ଯାତ୍ରା। ଆପଣ ପୁଣି ଯାତ୍ରା ଶୃଙ୍ଖଳିତ କହନ୍ତୁ କୌଣସି ବିଶୃଙ୍ଖଳା ହେଇଛି, ଯାତ୍ରା ପୁରା ଶୃଙ୍ଖଳିତ ମହାପ୍ରଭୁଙ୍କର ଯାତ୍ରା ହେଲା। ତାହେଲେ ଆସନ୍ତା ବର୍ଷ ରଥଯାତ୍ରା ପାଇଁ ସବୁ ନିୟମ କଡ଼ାକଡ଼ି ଭାବରେ ପାଳନ ହେବ, ଏବଂ ଏଇଭଳିଆ ଘଟଣା ଅଘଟଣ ଘଟିବ ଆଉ ଘଟିବନି, ସେବାୟତ ମଧ୍ୟ ଏଥିରୁ ଶିଖି ଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ଦଣ୍ଡ ମିଳିଯାଇଛି, ଠାକୁର ନିଜେ ଦେଇଛନ୍ତି ତାଙ୍କୁ ଦଣ୍ଡ ମିଳିଛି, ବହୁତ ଦଣ୍ଡ ମିଳିଛି। ତାହେଲେ ତାଙ୍କ ନୀତି, ତାଙ୍କର ନୀତିକାନ୍ତିରେ କିଛି ବି ଅବହେଳା ହବ ମାନେ ଏଇଭଳିଆ ଘଟଣା ଏଇଭଳିଆ ଘଟିବ, ପ୍ରଭୁ ସେଇଠି ସ୍ୱୟଂ ଭଗବାନ ଅନିଷ୍ଟ କଲେ ତାର ଦଣ୍ଡ ମଧ୍ୟ ସେହି ଦେବେ ଏବଂ ଦଉଛନ୍ତି ମଧ୍ୟ। ଧନ୍ୟବାଦ ଜଗନି ବାବୁ ଆମ ସହିତ ଆଲୋଚନା କରିବା ପାଇଁ, ଏବଂ ଆମେ ଆଶା କରିବା ଆସନ୍ତା ବର୍ଷ ରଥଯାତ୍ରା ମଧ୍ୟ ଶୃଙ୍ଖଳିତ ଭାବରେ ହଉ ଏବଂ ଆଉ ଏ ପ୍ରକାର ଅଘଟଣ କେବେ ବି ନ ଘଟୁ। ଜୟ ଜଗନ୍ନାଥ।